ଓମ୍ ଶାନ୍ତି, ଓମ୍ ଶାନ୍ତି, ଓମ୍ ଶାନ୍ତି। ଆଜି ଏଇ ପବିତ୍ର ରକ୍ଷାବନ୍ଧନ ସୁ ଅବସରରେ ଆମ ଏଇ ଧୂସୁରୀ ନରସିଂହପୁର ଗୀତା ପାଠଶାଳାରେ ଆମର ଯେତିକି ରେଗୁଲାର ଭାଇ ଭଉଣୀ ବା ଆଜି ନୂଆ ନୂଆ କିଛି ଆତ୍ମାମାନେ ଆସି ଏଠି ପହଞ୍ଚିଛନ୍ତି ଏଇ ପବିତ୍ର ରକ୍ଷାବନ୍ଧନ ଉପଲକ୍ଷେ। ଏଇ ରକ୍ଷାବନ୍ଧନ ଆଜିକି ଯେଉଁଟାକି ପୁରାତନ, ବହୁ ପୁରାତନ ବା ବହୁ ପ୍ରାଚୀନ ବୋଲିକି ପାଳନ କରାଯାଉଛି ସମଗ୍ର ବିଶ୍ୱରେ। ଆଜି ରାକ୍ଷୀ ବାନ୍ଧେ ଭଉଣୀ, ଭାଇ ହାତରେ ରାକ୍ଷୀ ବାନ୍ଧେ। ଭଉଣୀ କିଛି ଆଶା ରଖିଥାଏ ଯେ ମୋ ଭାଇ ମୋ ପାଖରେ ସଦା ସର୍ବଦା ସୁରକ୍ଷା ହୋଇ ରହୁ, କିନ୍ତୁ ଭଉଣୀ ତା ପାଇଁ ଶକ୍ତି ହେଇକି ରୁହେ। ତ ସେଥିପାଇଁ ତ ଆଜି ଯେତେବେଳେ ପୁରାଣ ପୃଷ୍ଠାକୁ ଯିବେ, ଦେବକୀ ବି କଂସଙ୍କର ଭଉଣୀ ଥିଲେ, କିନ୍ତୁ କଂସ ଦେବକୀଙ୍କର କିଭଳି ରକ୍ଷା କରିପାରିଥିଲେ? ତ ଆଜି ପରମାତ୍ମା ସାରା ବିଶ୍ୱରେ ଆଜି ଯେତିକ ତାଙ୍କର ସନ୍ତାନ, ସମସ୍ତଙ୍କ ହସ୍ତରେ ଏଇ ପବିତ୍ର ରାକ୍ଷୀ ବାନ୍ଧି ବା ମାୟା ବନ୍ଧନରୁ ମୁକ୍ତ କରୁଛନ୍ତି, ଆଉ ସମସ୍ତଙ୍କୁ ପବିତ୍ର ରହିବା ଆଉ ଭଗବାନଙ୍କର ଶ୍ରୀମତକୁ ପାଳନ କରିବା ଆଉ ଭଗବାନଙ୍କର ଜ୍ଞାନକୁ ଜୀବନରେ ଧାରଣ କରି, ଯେଉଁଟାକି ଏ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟର ଲକ୍ଷ୍ୟ ରହିଛି। ହେ ନର, ତୁ ଏପରି କର୍ମ କର ନାରାୟଣ ବନିବୁ, ହେ ନାରୀ, ତୁ ଏପରି କର୍ମ କର ନାରୀରୁ ତୁ ଲକ୍ଷ୍ମୀ ପଦ ପ୍ରାପ୍ତି କରିବୁ। ସେଥିପାଇଁ ଏ ବିଶ୍ୱବିଦ୍ୟାଳୟର ଏ ହେଉଛି ଲକ୍ଷ୍ୟ। ଏ ପାଠ ପଢ଼ିଲେ ତୁମେ ପ୍ରତ୍ୟେକ ନାର, ପ୍ରତ୍ୟେକ ନର ନାରାୟଣ ବନିବ, ପ୍ରତ୍ୟେକ ନାରୀ ଲକ୍ଷ୍ମୀ ହେବ। ତ ସେଥିପାଇଁ ପରମାତ୍ମା ଆସି ଏ ମାୟା ବନ୍ଧନରୁ ମୁକ୍ତ କରି ଆମ ସମସ୍ତଙ୍କର ମଧୁର ସୁସନ୍ତାନଙ୍କ ହସ୍ତରେ ପବିତ୍ର ରାକ୍ଷୀ ବାନ୍ଧି ସବୁ ଜନ୍ମ ଜନ୍ମାନ୍ତରର ପାପରୁ ମୁକ୍ତ କରୁଛନ୍ତି। ଓମ୍ ଶାନ୍ତି, ଓମ୍।